ଆଇନ କାନୁନକୁ ମାନୁନି ଏମ୍ସିଏଲ୍ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟର ଗାଇଡ୍ଲାଇନ୍ର ଖୋଲାଖୋଲି ଉଲ୍ଲଂଘନ ଝାରସୁଗୁଡ଼ା ଜିଲ୍ଲାରେ ଥିବା କୋଇଲା ଷ୍ଟକ୍ୟାର୍ଡରେ ଖରାଦିନେ ନିଆଁ ଲାଗୁଛି ନିଆଁ ଲିଭାଇବାରେ ଠିକା ଶ୍ରମିକଙ୍କୁ ଲଗାଉଛି ଏମ୍ସିଏଲ୍ ଗତକାଲି ନିଆଁ ଲଗାଉଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି ଏପଟେ ପାଖାପାଖି ଅଞ୍ଚଳରେ ପରିବେଶ ବି ପ୍ରଦୂଷିତ ହେଉଛି ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ କୋଇଲା ଷ୍ଟକ୍ୟାର୍ଡରେ ନିଆଁ ମହାନଦୀ କୋଲ୍ଡଫିଲ୍ଡ ଏମ୍ସିଏଲ୍ ଅଧୀନରେ ଥିବା ଝାରସୁଗୁଡ଼ା ଜିଲ୍ଲାର ରଜକୁରା ଓ ସମଲେଶ୍ୱରୀ କୋଇଲା ଖଣିର ଏହି ଦୃଶ୍ୟ ଖରାଦିନେ ଅତ୍ୟଧିକ ତାପମାତ୍ରା ଯୋଗୁଁ ଏମିତି ନିଆଁ ଲାଗିଯାଏ କୋଇଲା ଖଣିରେ ସ୍ଥାନୀୟ ଲୋକଙ୍କ ଅଭିଯୋଗ ଦୁଇ ମାସ ହେଲା ଏମିତି ନିଆଁ ଲାଗୁଛି ଏହି ଷ୍ଟକ୍ୟାର୍ଡରେ ହେଲେ ଏମ୍ସିଏଲ୍ କର୍ତ୍ତୃପକ୍ଷଙ୍କର ଏଥିପ୍ରତି ଯେମିତି ନିଘା ନାହିଁ ନିଆଁ ଲିଭାଇବା ପଦକ୍ଷେପ ନିଆଯାଉନାହିଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଗାଇଡ୍ଲାଇନ୍ ପାଳନ କରାଯାଉନାହିଁ ଏପଟେ ନିଆଁ ଲିଭାଇବା ଭଳି ବିପଜ୍ଜନକ କାମରେ ଲଗାଯାଉଛି ଠିକା ଶ୍ରମିକଙ୍କୁ ନିଆଁ ଲିଭାଉଥିବା ବେଳେ ଦୁଇ ଜଣ ଶ୍ରମିକ ପୋଡ଼ିଯାଇ ଆହତ ବି ହୋଇଛନ୍ତି ଆଇସ୍ ଡ୍ୟୁଟି ଯାଇଥିଲା ଆରୁ ଝିଅ ଲାଗିଯାଇଛି ଉପରୁ ପଡ଼ିଲା କି କାଣା ହେଲା ଆମେ ଜାଣିନି ଘରେ ଅଛ ଲୋକର ଶୁଣିବାର କହିବାର ଅନୁସାରେ କହୁଛ ଆର ଆମେ ଜାଣିବିନି ବାର ଏକ ବଜିଗଲା ଆର ଫେର ଜାଣିନି ପଛେ ଜାଣିଲି ମୁଇଁ ଯାଉଥିଲି ବେଲେ ଅଧା ବାଟ ଲୋକ କହିଲେ ଯେ ନେଇ ଭୁବନେଶ୍ୱର କେ କଟକ ନେଇଗଲେ ନ ବୋଲିକରି କିଛି ସେଫ୍ଟି ବି ଦେବାରନି ଯାଇଥିଲେ ଆଉ ଆଗରେ ଖଡ଼ା ହେଇକିରି ହି ମରା ହଉଛେ ଉପରେ କୋଇଲା ଜଲୁଛେ ଆଉ ସେ ଜାଗାରେ ଅଫିସର ବି ମନା କରୁନି ସେ ସେଫ୍ଟି ଜ୍ୟାକେଟ୍ ଫ୍ୟାକେଟ୍ ବି ଦେଇନି ସମଲେଶ୍ୱରୀ ଖୋଲା ମୁହଁ କୋଇଲା ଖଣିରୁ ମାତ୍ର 100 ମିଟର ଦୂରତାରେ ରହିଛି ଲଜକୁରା ଗାଁ ଷ୍ଟକ୍ୟାର୍ଡରେ ନିଆଁ ଯୋଗୁଁ ସ୍ଥାନୀୟ ଲୋକେ ନାକେଦମ ହେଲେଣି କୋଇଲା ନିଆଁ ଯୋଗୁଁ ଏ ଅଞ୍ଚଳରେ ତାପମାତ୍ରା 45 ଡିଗ୍ରୀ ସେଲସିୟସରୁ ଅଧିକ ରହିଛି ସେପଟେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏମ୍ସିଏଲ୍କୁ କେବଳ ନୋଟିସ୍ ଦେଇ ଚୁପ୍ ହୋଇ ବସିଯାଇଛି ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ ଜିଲ୍ଲାପାଳ କହିଛନ୍ତି ଅଭିଯୋଗ ସମ୍ପର୍କରେ ତର୍ଜମା କରାଯିବ ନିଆଁ ତ ଏଇଟା ଯେଉଁଦିନ ମାରିଥିଲା ସେଦିନ ଲାଗିଛି ଯେଉଁଦିନ କୋଇଲା ଷ୍ଟକ୍ ହେଲା ସେଦିନ ଜଲୁଛୁ ଆମେ ହେନ୍ତି ଜଲୁଛୁ ହୋଲି ପୁନି ଲେଖା ଡେଲି ଆମକୁ ଲାଗିଛେ ଯେବେ ଦେଖିଲେ ଚାରିଦିଗେ ଜଲୁଛେ ଗରମ ହାବା ଆଉଛେ ଧୂଆଁ ଉଡୁଛେ ଆଉ କୌଣସି ବ୍ୟବସ୍ଥା ନାହିଁ ଏଠି ପ୍ରଶ୍ନ ଉଠୁଛି ଏମ୍ସିଏଲ୍ର ଗାଇଡ୍ଲାଇନ୍ ଉଲ୍ଲଂଘନ ନେଇ କାହିଁକି ଚୁପ୍ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ କାହିଁକି ଏମ୍ସିଏଲ୍ ବିରୋଧରେ ନିଆଯାଉନି ପଦକ୍ଷେପ ଠିକା ଶ୍ରମିକଙ୍କ ଜୀବନ ସହ ଖେଳ ପାଇଁ ଦାୟୀ କିଏ ଝାରସୁଗୁଡ଼ା ଖୋଲାମୁହଁ କୋଇଲା ଖଣିରେ ବାରମ୍ବାର ଲାଗୁଛି ନିଆଁ ତେବେ କାହିଁକି ନିଆଁ ଲିଭାଯାଉନି ଆଉ ପରିବେଶ ପ୍ରଦୂଷଣ ହେଉଛି ଏ ସଂକ୍ରାନ୍ତରେ ଚିଠି ଲେଖି ନୋଟିସ୍ ଜାରି କରୁଛି ପଲ୍ୟୁସନ୍ କଣ୍ଟ୍ରୋଲ୍ ବୋର୍ଡ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନୋଟିସ୍କୁ ଉଲ୍ଲଂଘନ କରାଯାଉଛି ଉତ୍ତର ରଖାଯାଉନି ଯାହାକୁ ନେଇ ମଧ୍ୟ ଭୁବନେଶ୍ୱର ଏମ୍ସିଏଲ୍ କର୍ତ୍ତୃପକ୍ଷ କିଛି କହିବାକୁ ମନା କରିଦେଇଛନ୍ତି ଆଉ ସେ କହିଛନ୍ତି ଆମେ କମ୍ପିଟେଣ୍ଟ ଅଥରିଟି ନୁହଁ ଯାହା ଉପରେ ମତ ରଖିବୁ ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ସହ ଭୁବନେଶ୍ୱରରୁ ଆଲୋକ ମିଶ୍ର ଓ ସୁମନ୍ତ ସୁନ୍ଦର ରାୟ ନ୍ୟୁଜ୍ 18 ଓଡ଼ିଆ